ନମସ୍କାର, ରଶ୍ମି ହୋମ୍ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭେଣ୍ଡିରେ ବିଭିନ୍ନ ପ୍ରକାର ରେସିପି ବନେଇ ଖାଇଥିବେ। ଥରେ ଭେଣ୍ଡି ଆଳୁ ଆମ୍ବୁଲ ଦେଇକି ବେସର ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା ଲାଇକ୍, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପ୍ରଥମେ ଆମେ ଭେଣ୍ଡିକୁ ପାଣିରେ ଭଲ ଭାବରେ ଧୋଇ ନେବା। ଭେଣ୍ଡିର ଆଗପଟ ପଛପଟକୁ କାଟି ନେଇ ଆମେ ଏମିତି ଦୁଇ ପିସ୍ କରି କାଟି ନେବା। ବେଶୀ ଛୋଟ କରିବେ ନାହିଁ, ଏହିପରି ସାଇଜ୍ରେ ରଖିବେ। ଏବେ ମସଲା ପ୍ରସ୍ତୁତ କରିବା। ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, ଯଦି ଘରେ ନଡ଼ିଆ ଅଛି ଅଳ୍ପ ଟିକେ ନଡ଼ିଆ କୋରା ଦେଇକି ବାଟି ନେବେ। ଥରେ ଏହିପରି ମସଲା ପ୍ରସ୍ତୁତ କରନ୍ତୁ, ଦେଖିବେ ଭେଣ୍ଡି ବେସର କେତେ ଟେଷ୍ଟ ଲାଗିବ। ଏବେ କଡ଼େଇରେ ସୋରିଷ ତେଲ ଦେଇଦେବା। ଭେଣ୍ଡିରେ ଅଳ୍ପ ଟିକେ ଲୁଣ ଦେଇ ଆମେ ଭେଣ୍ଡିକୁ ଭାଜି ନେବା। ବେଶୀ ଭାଜିବେ ନାହିଁ ଭେଣ୍ଡିକି, ମଝି ମଝିଆ ରଖି ଭାଜି ନେବେ। ଏଇଠି ମୁଁ ଗୋଟେ ସିଝା ଆଳୁକୁ କାଟିକରି ସେଇ ସେମ୍ କଡ଼େଇରେ ଭାଜି ନେଇଛି। ଆପଣମାନେ ଚାହିଁଲେ ଏଠି କଞ୍ଚା ଆଳୁ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ସିଝା ଆଳୁର ଦେଲେ ଟିକେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ସୋରିଷ ତେଲ ଦେଇଦେବା। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଦେବା। ଏବେ ସେଥିରେ ଆମେ ସୋରିଷ ବଟା ମସଲାକୁ ଦେଇଦେବା। ଏଇଠି ଗୋଟେ ନୂଆ ଟ୍ରିକ୍, ଆପଣମାନେ ଯେତେବେଳେ ବି ଯେକୌଣସି ସୋରିଷ ବଟା ମସଲା ତରକାରୀ ବନାଉଛନ୍ତି, ତରକାରୀ ବନେଇବାର ଅଧଘଣ୍ଟେ ପୂର୍ବରୁ ଯଦି ଆପଣମାନେ ସୋରିଷ ବଟାକୁ ବାଟିକି ରଖିଦେବେ, ସୋରିଷ ବଟା ବିଲକୁଲ ବି ପିତୁଳିଆ ଲାଗିନଥାଏ। ଏବେ ଆମର ମସଲା ପ୍ରାୟ କଷି ହୋଇ ଆସିଲାଣି। ଏବେ ସେଥିରେ ଆମେ ଭେଣ୍ଡି ଆଳୁକୁ ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ପୁଣି କଷି ନେଇ ଆମେ ପାଣି ଦେଇଦେବା। ଆପଣମାନେ ଥରେ ଏଇ ସୋରିଷ ବଟାରେ ଅଳ୍ପ ଟିକେ ନଡ଼ିଆ ଦେଇକି ବାଟନ୍ତୁ, ଦେଖିବେ ଭେଣ୍ଡି ବେସରର ଟେଷ୍ଟ ଡବଲ୍ ହେଇଯିବ। ଯେଉଁମାନେ ବି ଭେଣ୍ଡି ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ମାଗିକରି ହିଁ ଖାଇବେ। ଏବେ ଆମେ ସେଥିରେ ଗୋଟେ ଆମ୍ବୁଲ ଦେଇଦେବା। ଭେଣ୍ଡି ବେସର ଆହୁରି ଟେଷ୍ଟ ଲାଗିବା ପାଇଁ ଆମେ ସେଥିରେ ଗୋଟେ ଛୁଙ୍କ ଦେବା। ଗୋଟେ ଚାମଚ ସୋରିଷ ତେଲରେ କିଛି ଲଙ୍କା, ରସୁଣ, ପଞ୍ଚଫୁଟଣ, ଭୃସଙ୍ଗ ପତ୍ର ଦେଇ ଆମେ ଛୁଙ୍କ ଦେଇଦେବା। ଏଇ ଛୁଙ୍କ ଦେଲେ ନା ଭେଣ୍ଡି ବେସରର ବାସ୍ନା ପୁରା ଏକଦମ ଘର ମହକି ଉଠେ। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣମାନେ ଚାହିଁଲେ ଏଠି ଆପଣଙ୍କ ହିସାବରେ ଝୋଳ ରଖିପାରିବେ, କେତିକି ଝୋଳ ରଖିପାରିବେ। ଏହାକୁ ତ ପଖାଳ ଭାତ, ଗରମ ଭାତ ସବୁଥିରେ ବି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ବିଶେଷ କରି ବେଶୀ ଗରମ ଭାତ ସହିତ ବଢ଼ିଆ ଲାଗେ ଖାଇବା ପାଇଁ। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଥରେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।